ବ୍ୟାସନଗର କଲେଜ ସ୍କୋୟାରରେ ଆଜି ନୂତନ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ ବର୍ଷଠୁ ଏଠି ମା ଧନକରଙ୍କ ପୂଜାର୍ଚ୍ଚନା ହେଉଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତା ତଥା ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ନୂତନ ଭାବେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ ପାଇଁ ସ୍ଥିର କରାଯାଇଥିଲା। ଏଥିରେ ସ୍ଥାନୀୟ ଡାକ୍ତର ଅରୁଣ କୁମାର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ଶୁଭ କାର୍ଯ୍ୟଟି ସମ୍ପନ୍ନ ହୋଇଥିଲା। ଏଥିସହ ସମସ୍ତ କାର୍ଯ୍ୟକର୍ତ୍ତା ସ୍ଥାନୀୟ ବାସିନ୍ଦା ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ସହଯୋଗରେ ସମସ୍ତ କାର୍ଯ୍ୟବିଧି ଅନୁଯାୟୀ ସମ୍ପନ୍ନ ହୋଇଥିଲା। ଆଗାମୀ ଦିନରେ ଏହାକୁ ରଥଯାତ୍ରାରେ ରୂପ ଦେବାକୁ ବିଧିବିଦ୍ଧ ଭାବରେ ଯୋଜନା କରାଯିବ ବୋଲି ଡାକ୍ତର ଅରୁଣ ବିଶ୍ୱାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଅପାର କୃତଜ୍ଞତା ଯୋଗୁଁ ଭକ୍ତମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତାଙ୍କର ଅପାର କରୁଣାରୁ ଆଜି ଏଭଳି ଏକ ପରମ ପବିତ୍ର ସ୍ଥାନରେ ଆଉ ପରମ ପବିତ୍ର ମୁହୂର୍ତ୍ତରେ ତାଙ୍କର ବିଗ୍ରହ ସ୍ଥାପନ ହେବାକୁ ଯାଉଛି। ଆଉ ଆମର ସକାଳୁ ସୂର୍ଯ୍ୟ ପୂଜା ଆଉ ତାଙ୍କର ମହାସ୍ନାନ, ତାଙ୍କରଙ୍କର ନିଦ୍ରାଦିବାସ, ଗନ୍ଧାଦିବାସ ସବୁ କମ ସରିଲା ପରେ ପ୍ରଧାନ ଯଜ୍ଞ ମଣ୍ଡପରେ ଆମର ଆହୁତି ସରିଲା ପରେ ତାଙ୍କର ଆମେ ଯଥାଶୀତି ତାଙ୍କର ସ୍ଥାନ ସମସ୍ତଙ୍କର ଜନସାଧାରଣଙ୍କର ସମର୍ଥନ ହେଉଛି। ସାଇ ଭାଇ ସମସ୍ତଙ୍କର ସମର୍ଥନ ହେଉଛି। ଖୁସି ଲାଗୁଛି ପାଖାପାଖି ଅଞ୍ଚଳର ଜଗନ୍ନାଥ ମନ୍ଦିର ନାହିଁ, ଏରିଆ ଲୋକ ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପୂଜା ହେଇ ମନ୍ଦିର ପ୍ରତିଷ୍ଠା ବହୁତ ସହାୟତା ରହିଛି ନା ସାଧାରଣ ଲୋକଙ୍କର ଉତ୍ସାହ ରହୁଛି, କେମିତି କ'ଣ ପ୍ରତିଷ୍ଠା ହେଉଛି ତା ବିଷୟରେ କ'ଣ କହିବେ ଆଜ୍ଞା? ନା, ଇଏ ସାଧାରଣ ପ୍ରତିଷ୍ଠା ନୁହେଁ, ଇଏ ହେଉଛି ମା ଧନଙ୍କ ତାରି ଯୋଗୁଁ ଆମେ ଏଇଟା କରୁଛୁ। ଆମେ ସାଧାରଣଙ୍କ ପାଇଁ ଯେଉଁ ଗୋଟେ ଜାଗାରେ ଜଣେ ଆସିଲେ ଦ୍ୱାପର ଯୁଗ, ତ୍ରିତୟା ଯୁଗ, କଳିଯୁଗ ସବୁ ଦର୍ଶନ ତିନି ଅବତାର ତିନି ଅବତାର ଚତୁର୍ଥ ଅବତାର ହେଲେ ଜଗନ୍ନାଥ ସୋସାଇଟି ଆମ ଚୋଦା ମୌଜା ମୁହେନ ଯାଜପୁର ରୋଡ ଅଧିବାସୀ ଆମ କୋର୍ପୋରେସନ ସହଯୋଗ ଆଉ କୋର୍ପୋରେସନ ଏଇ ଅନୁଷ୍ଠାନ ପାଖାପାଖି କିଛି ଜଗନ୍ନାଥ ମନ୍ଦିର ନଥିଲା, ଏ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ତ ଆମେ ବହୁତ ଖୁସି ଦୁର୍ଦିନ ଅବସ୍ଥାରେ ଥିଲେ, ଯେଉଁ ଅବସ୍ଥାରେ ଥିଲେ ତା'ର ଯେଉଁ ଡେଭଲପମେଣ୍ଟ ହେଇଛି, ଡକ୍ଟର ବିଶ୍ୱାଳ ସ୍ୱପ୍ନ ଆଜି ସାକାର ହେଇଛି। ସେ ଯେଉଁ ଚିନ୍ତା କରିଥିଲେ ଯେ ଧନକର ମାଆଙ୍କ ପାଖରେ ଦୀର୍ଘ ଦିନ ହେଲା ଚିନ୍ତା କରିଥିଲେ ଯେ ଏଠି ଉନ୍ନତି କରିବେ, ଯେ ଅନୁଷ୍ଠାନ ଆହୁରି ବଢ଼ିବ, ଏବଂ ତା'ପରେ ପ୍ରଥମେ ରାଧାକୃଷ୍ଣଙ୍କ ମୂର୍ତ୍ତି, ତା'ପରେ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ହନୁମାନ ଏବଂ ସୀତାଙ୍କ ମୂର୍ତ୍ତି, ତା'ପରେ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ଯାଉଛନ୍ତି। ଆଜି ଏହା ଏକ ଅତି ଗର୍ବ ଏବଂ ଗୌରବ ବିଷୟ, ଏ ଅଞ୍ଚଳର ଗର୍ବ ଗୌରବ ବିଷୟ। ତେଣୁ ଡକ୍ଟର ବିଶ୍ୱାଳଙ୍କୁ ମୁଁ ଧନ୍ୟବାଦ ଦେବି, ଯେ ଅଞ୍ଚଳର ଯେ ଯେଉଁ ତାଙ୍କର ଯେଉଁ ଅବଦାନ, ଯେ ଧନକର ମାଆଙ୍କ ପ୍ରତି ଧନକର ମାଆଙ୍କ ଦୟାରୁ ସେ ଭଲରେ ରୁହନ୍ତୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କ ପରିବାର କୃଷକ ରୁହନ୍ତୁ, ଏଥିରେ ମୋର ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଯେ ଯୁବ ଶକ୍ତି ମଧ୍ୟ ଏମାନେ ସମସ୍ତେ ଅଛନ୍ତି, ଆଜି ଯେତେବେଳେ ବିଶାଳ ବାବୁଙ୍କର ଆହ୍ୱାନ ଆସେ, ଯେତେବେଳେ ଯେକୌଣସି ଫଙ୍କସନ୍ ହୁଏ, ସେ ବର୍ଷରେ ଦୁଇ ତିନୋଟି ପର୍ବ କରନ୍ତି, ଖାଇବା ପିଇବା ଭାବରେ 2000 ଲୋକ ଏଠି ଅନ୍ନପ୍ରସାଦ ପାଆନ୍ତି, ଏ ଅତି ଗର୍ବ ଗୌରବ ବିଷୟ। ତେଣୁ ଏ ଯେଉଁ ଯୁବଶକ୍ତି ଏ ଅଞ୍ଚଳରେ ଅଛନ୍ତି।